ଆଜି ଆମେ ଜାଣିବା କି କୌଣସି ବି ଝିଅକୁ ବାହାଘର ହେବା ପୂର୍ବରୁ ଦେଖିବା ପାଇଁ ଗଲେ କଣ କଣ ସବୁ କ୍ୱେଶ୍ଚିନ୍ ପଚାରିବା ଦରକାର। ଦେଖ ବାହାଘର ନା ବହୁତ ବଡ଼ ଟାସ୍କ ହୋଇଥାଏ। ଛୋଟ ମୋଟ ମୋବାଇଲ ଗେମ୍ ନୁହେଁ ଯେ ଚାଲୁଛି ତ ଚାଲୁ ନହେଲେ ନାହିଁ। ଦେଖ ବାହାଘର ବହୁତ ବଡ଼ ଟାସ୍କ ହୋଇଥାଏ, ତୁମ ଲାଇଫର କଥା, ତୁମ ଲାଇଫର ସବୁଠୁ ବଡ଼ ଡିସିସନ ହୋଇଥାଏ। ତ ଆଜି ଏମିତି କିଛି କ୍ୱେଶ୍ଚିନ୍ ଜାଣିବା ଯାହାକି ଝିଅକୁ ଦେଖିଗଲେ ଏହିସବୁ କ୍ୱେଶ୍ଚିନ୍ ପଚାରିବା ଦରକାର, ଯାହାକି ଆପଣଙ୍କ ଫ୍ୟୁଚରରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ପ୍ରଥମେ ଯାହା କ୍ୱେଶ୍ଚିନ୍ ପଚାରିବେ, କ'ଣ ତୁମେ ମୋର ପ୍ୟାରେଣ୍ଟସଙ୍କ ସହ ରହିବା ପାଇଁ କମ୍ଫର୍ଟେବୁଲ ଅଛ? ଦେଖ ଆଜିକାଲି ଝିଅମାନେ ନା ଅଲଗା ରହିବା ପାଇଁ ଚାହୁଁଛନ୍ତି, ମାନେ ସାଙ୍ଗରେ କେହି ନ ରୁହନ୍ତୁ ଏମିତି ଚାହୁଁଛନ୍ତି। ତ ସେଥିପାଇଁ ଝିଅଙ୍କୁ ପଚାରିବାକୁ ପଡ଼ିବ, କ'ଣ ମୋ ବାପା ମାଆଙ୍କ ସହ ରହିପାରିବ? ତ ଝିଅକୁ ଟିକେ ଖୋଲିକି ପଚାରିବ, ଲାଜ କରିବେ ନାହିଁ। ଆଉ ଝିଅ ଯାହା ବି କହୁଛି ତାକୁ ଶୁଣ, ଯେ ସେ କ'ଣ ପାଇଁ ରହିବା ପାଇଁ ଚାହୁଁନାହାନ୍ତି ଆଉ କ'ଣ ପାଇଁ ରହିବା ପାଇଁ ଚାହୁଁଛନ୍ତି। ତ ଏହିସବୁ କଥା ଶୁଣ, ଯାହାକି ଆପଣଙ୍କୁ ଫ୍ୟୁଚରରେ ବହୁତ ସାରା କାମରେ ଆସିବ। ହୋଇପାରେ ଝିଅ ତୁମ ପ୍ୟାରେଣ୍ଟସଙ୍କୁ ପାଖରେ ରଖିବା ପାଇଁ ଚାହୁଁନଥିବେ, କିନ୍ତୁ ତାଙ୍କ ପ୍ୟାରେଣ୍ଟସଙ୍କୁ ପାଖରେ ରହିବା ପାଇଁ ଚାହୁଁଥିବେ। ତ ସେଥିପାଇଁ ଏହିସବୁ ପ୍ରତି ଟିକେ ଧ୍ୟାନ ଦେବା ଦରକାର। ନେକ୍ସଟ ଯାହା କ୍ୱେଶ୍ଚିନ୍ ପଚାରିବେ, କ'ଣ ତୁମେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛ? ଆକ୍ଚୁଆଲି ହୋଇଥାଏ କ'ଣ ନା, ତୁମେ ଜାଣିପାରିବ ଯେ ସେ କ'ଣ ଚାହୁଁଛନ୍ତି, ତୁମେ ବି ଜାଣିପାରିବ ଯେ ତୁମ ପ୍ୟାରେଣ୍ଟସଙ୍କୁ ଜବ୍ କଲା ଭଳି ଜବ୍ ପସନ୍ଦ ନା ନାହିଁ, କି ତୁମ ଘରେ ଜବ୍କୁ ଆଲାଉ କରିବେ ନା ନାହିଁ, ଯାହାକି ଆପଣ ସଫା ସଫା ଜାଣିଯିବେ। ଆଉ ତୁମେ ବି କହିପାରିବ ଯେ ଆମ ଘରେ କ'ଣ ପାଇଁ ଜବ୍ ପାଇଁ ମନା କରିବେ, କିମ୍ବା କ'ଣ ପାଇଁ କରିବା ପାଇଁ ରାଜି ହେବେ, ଯାହାକି ଏହିସବୁ କଥା ଝିଅଙ୍କ ସହ ଡିସ୍କସନ୍ କରିପାରିବେ। ଆଉ ଏହିସବୁ କଥା ଝିଅଙ୍କୁ ମଧ୍ୟ କୁହ। ଆଉ ଏଠାରେ ତୁମେ ମିଡିଏଟର ରୁହ, ଆଉ ଝିଅ କଥା ତୁମ ବାପା ମାଆଙ୍କୁ କୁହ, ଆଉ ବାପା ମାଆଙ୍କ କଥା ଝିଅଙ୍କୁ କୁହ। ଭଲ ତରିକାରେ କିଛି ଚୁଗୁଲି କରିବେ ନାହିଁ। ତ ଏମିତି କଲେ ତୁମ ଫ୍ୟୁଚରରେ କେବେ ବି ପ୍ରୋବ୍ଲେମ୍ ଆସିବ ନାହିଁ। କ'ଣ ପାଇଁ ନା, ଇଏ ଲାଇଫ୍ ଟାଇମ୍ର କଥା, ଖେଳଣା କିମ୍ବା ଫିଲ୍ମ ନାହିଁ ଯେ ଯାହା ଇଚ୍ଛା ତାହା କରିବ, ନାହିଁ ଯେ ତୁମ ୱାଇଫ୍ ହେବ ୟାର, ତାଙ୍କୁ ବୁଝିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଯାହା ପଚାରିବେ, ତୁମର ସ୍ୱପ୍ନ କ'ଣ ଅଛି? ଏଠାରେ ଝିଅଙ୍କର କିଛି ସ୍ୱପ୍ନ ଥାଏ, ଯାହାକି ଲାଇଫ୍ରେ କିଛି ବନିବାକୁ ଚାହୁଁଛନ୍ତି, ମାନେ ସେ କିଛି ବି କରିବାକୁ ଚାହୁଁଥିବେ, କିନ୍ତୁ ତୁମ ଘରକୁ ଆସିବା ପରେ କିଛି ଫ୍ରିଡମ୍ ଦେଉନଥିବେ। ତ ସେଥିପାଇଁ ଝିଅଙ୍କୁ ମଧ୍ୟ ପଚାରିବାକୁ ପଡ଼ିବ ଯେ ତୁମର ସ୍ୱପ୍ନ କ'ଣ ଅଛି। ସେଥିପାଇଁ ଝିଅଙ୍କୁ ବି ପଚାରିଦେବେ, ଆଉ ସେ ଯାହା କହିବେ ତୁମ ପ୍ୟାରେଣ୍ଟସ୍ ଆଲାଉ କରିବେ ନା ନାହିଁ ସେହି କଥା ନିଜେ ବି ଭାବିବ, ଯେ ସେ ଏହି ସ୍ୱପ୍ନ ଦେଖୁଛି ଯେ ଆମ ଘରେ ଆଲାଉ କରିବେ ନା ନାହିଁ, ଏହିସବୁ କଥା ଭାବିବାକୁ ବି ପଡ଼ିବ। ମାନେ ଝିଅ ଡ୍ୟାନ୍ସର ବନିବାକୁ ଚାହୁଁଛି, ତୁମ ଘରେ କିନ୍ତୁ ଆଲାଉ କରୁନଥିବେ। ତ ସେଥିପାଇଁ ଏହିସବୁ କଥା ଜାଣିବା ଦରକାର ଆଗୁଆ। ଆଉ ହଁ, ଶେଷରେ କିଛି ସ୍ପେଶିଆଲ କମ୍ପ୍ଲିମେଣ୍ଟ ଦେବେ, ଯାହା ବି ତୁମକୁ ଭଲ ଲାଗିବ। କ'ଣ ପାଇଁ ନା, ସେ ସ୍ପେଶିଆଲ ସଜେଇ ହୋଇଥାନ୍ତି ତୁମ ପାଇଁ, ତୁମେ ଦେଖିବା ପାଇଁ। ତ ସେଥିପାଇଁ ଶେଷରେ କିଛି ସ୍ପେଶିଆଲ କମ୍ପ୍ଲିମେଣ୍ଟ ଦେବେ, ଯାହା ବି ତୁମକୁ ଭଲ ଲାଗିବ। ମ୍ୟାରେଜ୍ କରିବ ନ କରିବ ସେ ତ ଦୂରର କଥା, କିନ୍ତୁ କମ୍ପ୍ଲିମେଣ୍ଟ ଗୋଟେ ଦେଇକି ଆସିବେ ଭାଇ। ତ ତୁମ କାମ ହେଲା ତୁମ ଶେଷରେ କିଛି ଗୋଟେ କମ୍ପ୍ଲିମେଣ୍ଟ ଦେବ। ଆଉ ଝିଅକୁ କ'ଣ ପଚାରିପାରିବେ ନା, ତୁମ ଲାଇଫ୍ରେ କ'ଣ ଚାଲିଛି, କେମିତି ଚାଲିଛି, ତୁମେ କେମିତି ଅଛ, ଯାହାକି ଏହିସବୁ କଥା ବି ପଚାରିପାରିବେ। ମାନେ କମ୍ଫର୍ଟ ଜୋନ୍କୁ ଆଣିବାକୁ ପଡ଼ିବ। ଆଉ ଗୋଟେ କଥା ମନେ ରଖିବେ, ଜଜ୍ କରିବେ ନାହିଁ। ଆଉ ଏଠାରେ ତୁମେ ଇଣ୍ଟରଭ୍ୟୁ ଭଳି କ୍ୱେଶ୍ଚିନ୍ ପଚାରିବ ନାହିଁ ଯେ ଏଇଟା ଆସୁଛି କି ନାହିଁ, ସେଇଟା ଆସୁଛି କି ନାହିଁ। କ'ଣ ପାଇଁ ନା, ସେ କମ୍ଫର୍ଟେବୁଲ୍ ହେବେନି, ସେ ଡରିଯିବେ। ସେଥିପାଇଁ ତାଙ୍କୁ ନର୍ମାଲ ନର୍ମାଲ କ୍ୱେଶ୍ଚିନ୍ ପଚାର, କମ୍ଫର୍ଟ ଜୋନ୍କୁ ଆଣ। ଆଉ ହଁ, ଆଉ ଗୋଟେ କଥା, ତୁମେ ତାଙ୍କ ହଜବେଣ୍ଡ ବନିବା ପାଇଁ ଲାଇକ ନା ନାହିଁ ନିଜକୁ ବି ପଚାରି ନେବେ। କ'ଣ ପାଇଁ ନା, ବାହାଘର ପାଇଁ ଦୁଇ ଜଣଙ୍କୁ ଦୁଇ ଜଣ ଇକ୍ୱାଲ ହେବା ଦରକାର। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିଲା କିମ୍ବା ମୋ କଥା ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି କିଛି କହିବାର ଅଛି ତ କମେଣ୍ଟ ବକ୍ସରେ ଜରୁର କହିଦେବେ। ଆଉ ଯଦି ଚାହୁଁଛ କି ଏହି ଭିଡ଼ିଓ ଆପଣଙ୍କ ଫ୍ରେଣ୍ଡ ମାନେ ଦେଖିବା ପାଇଁ, ତ ଆପଣ ଏହି ଭିଡ଼ିଓକୁ ସେୟାର କରିପାରିବେ, ହ୍ୱାଟ୍ସଆପ୍ ଗ୍ରୁପ, ଫେସବୁକ୍ ଗ୍ରୁପରେ ବି ସେୟାର କରିପାରିବେ, ଯାହାକି ଆପଣଙ୍କ ଫ୍ରେଣ୍ଡ ମାନେ ବି ଜାଣିପାରିବେ ଯେ ଝିଅ ଦେଖିବା ପାଇଁ ଗଲେ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ପଚାରିବା ଦରକାର। ଆଇ ହୋପ୍ କି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଫ୍ରେଣ୍ଡ ନିହାତି ଭାବେ ବୁଝିପାରିଥିବେ ଯେ ଝିଅ ଦେଖିବା ପାଇଁ ଗଲେ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ପଚାରିବା ଦରକାର। ତ ଫ୍ରେଣ୍ଡ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ଲଭ୍ ୟୁ ଅଲ୍।